ଅନ୍ୟ ରାଜ୍ୟ ସହ ତାଳ ଦେଇ ବିକାଶ କରିବାକୁ ହେଲେ ଦ୍ରୁତ ଶିଳ୍ପାୟନ ଅତ୍ୟନ୍ତ ଆବଶ୍ୟକ। ମୁଁ ଯାଜପୁର ଜିଲ୍ଲାରେ ଗୋଟିଏ କାର୍ଯ୍ୟକ୍ରମରେ କହିଥିଲି, ଆମେ ସହଯୋଗ ଓ ସହଭାଗିତା ସହିତ ଶିଳ୍ପାୟନ କରିବାକୁ ଚାହୁଁଛୁ। ତେଣୁ ଏହାର ପ୍ରତିଫଳନ ବି ତୃଣମୂଳ ସ୍ତରରେ ହେଉଛି। ଆମ ସରକାର ରାଜ୍ୟର ସମୃଦ୍ଧି ଆଣିବା ପାଇଁ ବ୍ୟାପକ ଶିଳ୍ପାୟନ ଉପରେ ଗୁରୁତ୍ୱ ଦେଉଛନ୍ତି। ଶିଳ୍ପଗୁଡ଼ିକ ହେବ ଆମ ସମୃଦ୍ଧିର ପ୍ରମୁଖ ସ୍ତମ୍ଭ, ଦ ପିଲାର୍ସ ଅଫ୍ ପ୍ରସ୍ପରିଟି। ଏଥିପାଇଁ ଆମେ ଭିତ୍ତିଭୂମି ଓ ଦକ୍ଷତା ଉପରେ ଫୋକସ୍ କରୁଛୁ। କେନ୍ଦ୍ର ସରକାରଙ୍କ ସହିତ ଆମର ଡବଲ ଇଞ୍ଜିନ ସରକାର ରାଜ୍ୟରେ ଭିତ୍ତିଭୂମି ବିକାଶ ପାଇଁ ବ୍ୟାପକ ପଦକ୍ଷେପ ନେଉଛି। ଆମ ସରକାର ଓଡ଼ିଶାରେ ସଡ଼କ ଭିତ୍ତିଭୂମିର ବିକାଶ ପାଇଁ ଓଡ଼ିଶା ଷ୍ଟେଟ୍ ରୋଡ୍ ପଲିସି 2025 ପ୍ରଣୟନ କରିଛନ୍ତି। ପ୍ରଶାସନରେ ଦକ୍ଷତା ଆଣିବା ପାଇଁ ନୂତନ ଏଆଇ ପଲିସି ମଧ୍ୟ କରିଛନ୍ତି। ଲୋକଙ୍କୁ ସ୍ୱଚ୍ଛ ଓ ପାରଦର୍ଶୀ ପ୍ରଶାସନ ପ୍ରଦାନ କରିବା ଦିଗରେ ଆମର ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭିତ୍ତିଭୂମି ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଆମ ସରକାର ମାତ୍ର 19 ମାସ ମଧ୍ୟରେ 7.7 ଲକ୍ଷ କୋଟି ଟଙ୍କାର 300 ଶିଳ୍ପ ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଏହି ସମୟ ମଧ୍ୟରେ ଓଡ଼ିଶାରେ 2 ଲକ୍ଷ କୋଟି ଟଙ୍କାର 85ଟି ଶିଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ ମଧ୍ୟ ହୋଇଛି। ଏହାଦ୍ୱାରା 1,65,000 ନିଯୁକ୍ତି ସୁନିଶ୍ଚିତ ହୋଇପାରିଛି। ଆମ ପାଇଁ ଶିଳ୍ପାୟନ ମାନେ ନୁହେଁ କେବଳ କିଛି ଜିଲ୍ଲା କିମ୍ବା କିଛି ଅଞ୍ଚଳରେ ଶିଳ୍ପ ସ୍ଥାପନ କରିବା। ଆମ ସରକାର ପ୍ରତିଟି ଜିଲ୍ଲାରେ ଶିଳ୍ପ ସ୍ଥାପନ କରିବେ। ବର୍ତ୍ତମାନ ଓଡ଼ିଶାରେ ଏକ ପ୍ରକାର ନୂତନ ଶିଳ୍ପ ବିପ୍ଳବ ଚାଲିଛି। ମୁଁ ନିଜେ ଦିଲ୍ଲୀ, ମୁମ୍ବାଇ, ସିଙ୍ଗାପୁର, ହାଇଦ୍ରାବାଦ ଓ କଲିକତା ଯାଇ ପୁଞ୍ଜି ନିବେଶ ପାଇଁ ଉଦ୍ୟୋଗପତିଙ୍କ ସହିତ ବ୍ୟକ୍ତିଗତ ଭାବେ ଆଲୋଚନା କରିଥିଲି। ଓଡ଼ିଶାରେ ନିବେଶ ପାଇଁ ତାଙ୍କର ଆଗ୍ରହ ଦେଖି ମୁଁ ନିଜେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲି। ତେଣୁ ଆଜିର ଦିନରେ ମୁଁ ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିବାକୁ ଚାହେଁ।